वेलकम टू माय यूट्यूब चैनल फ्रेंड्स मुझे बाहरी ची गोटे गोप्रो रे फास्ट राइडिंग नेवलपुर मो बाइक पूरा आज पूरा रेडी धोई धुआ कि सफा चलत बाहरी जावा नेवलपुर एक्चुअली मुझे थी मो दुकान पाखे मो दुकान आज बंद अच्छे घर कम चलिए आप देखिपे आउ प्लास्टर चलती से आज दुकान बंद आज भाविली फास्ट राइडिंग गोटे गोप्रो 12 करा पड़ो केमती कौन क्लारीटी अच्छी पिक्चर क्वालिटी बहुत इंटरेस्ट होती बट कौन करा चलतु आज बाहर जा लेट न करी ये मोर रॉयल एनफील्ड 350 क्लासिक्स चलतु नहीं कि बाहरी जावा मजा आसन जीव आदि नेवलपुर आस नेवलपुर नेवलपुर जावा जीवनी आस पल सांग बुल बांधिदेवी है सीट बेल्ट बांधिदेवी हाउ आम नेक्स्ट कौन गोटे जावा आओ हाउ किए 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 कौन कर मु आज कौन कहली आँच ना मुझे कह अजापी चा आनी सारूँ ना मत कह चा ना मुझे विष ए थर नहीं आसमि बुढ़ापाई हाँ कौच बुढ़ापाई विष नहीं आसमि एमती कूलंगार पा थी जा न थी से अनाली तु ये जहाँ कौच ना सब रेकर्डिंग हो कि ना तो वीडियो भाइराल हम से जानवु फ्रेंड्स चलतु आम ए हारी जावा आ लेट न करके हाँ हजा मुझे आसूँ रातर कथा ना मुझे चा पीबी चा पीबी फ्रेंड्स मुझे भाई चलते शिवानी को लेकिन आम जल्दी जल्दी बाहरी जावा मो सांग गोटे जीव फ्रेंड्स ताकू नहीं कि मत जल्दी बाहर जबार अच्छे फ्रेंड्स आपण मैंने देखिपे यहाँ आम जाजपुर रोड रेलवे स्टेशन रु आप साई मंदिर को रास्ताटा ये देखिए जी मुझे झाटिया साई आटिया साई गोटे सांगटे अच्छी ताकू नहींकी मुझे जी नेहुलपुर चलते बाहर जा गेट भी पड़ी था गेट भी खोला ही गला जा देखु पार आप गेट ये लेवल क्रसिंग गेट पड़गला बहुत जाम हो बहुत इमाजिन भी कर मोर गोटे फाइनाल कि बाइपास हम बोली से कमटा पास हो गले बाइपास हो गला आते जाम हेनी आ टेंशन भी ना चलतु फ्रेंड्स देखिपे यहाँ मालगोदाम एपट लाइनटा पूरा मालगोदाम लाइनटा पूरा सीधाटा चल तुम रईट को फ्रेंड्स मु तो जानी गोप्रो केमती कौन क्वालिटी 12 के कौन क्वालिटी कौन आसे मोर तो यहाँ फास्ट मोटर ब्लॉग आज आ गए छोट रईड्रे आम जाऊँ तम मैंने अप्रक्स हम 35-40 किलोमीटर्स भितर आउ 40 किलोमीटर्स भितर मत जा आसवा 80 किलोमीटर हो 80 किलोमीटर मत कभर करा पड़ो आउ 80 किलोमीटर कभर कर देखी केमी कौन भिड आसूँ कौन ना आपण मैंने भी कमेंट्रे जनवे भिड केमती कौन आस खराब हो फास्ट फास्ट तो जहाँ भी हेल्ला भिड खराब हुए जदि भी किसी हो मत कमेंट सेक्शन जनवे आस्ते आस्ते तो चेष्टा कर बहुत रु बहुत भल भिड नहीं आसपा चलतु फाइनाली ए टोका आसी जाए जल्दी जल्दी देखते टोका रेडी बाहर कमी का गोटे कथा हो जल्दी बे टेस्ट ड्राइव आज हो फ्रेंड्स फाइनाली चल चलते जी।
ଫ୍ରେଣ୍ଡସ୍, ଏଇଟା ହେଲା ମଶାଣି ପାଖ ରାସ୍ତା। ମଶାଣି ଏଠି ଆଗରୁ ତ ଆପଣ ବିଶ୍ୱାସ କରିବେ ନା, ଛୋଟବେଳେ ସାଇକେଲ ଧରିକି ଯାଉଥିଲୁ, କିନ୍ତୁ ସାଇକେଲ ଧରିକି ଯିବା ଭିତରେ ଆମକୁ ବହୁତ ଡର ଲାଗୁଥିଲା। ଏବେ ଦେଖନ୍ତୁ ଚାରିଆଡ଼େ ପୁରା ଘର ଦ୍ୱାର ହେଇକି ପୁରା ଛିନ୍ଛାତ୍ର। ଆଗରୁ ଏପଟେ ଯିବା ପାଇଁ ଡର ଲାଗେ ସାଇକେଲ ଧରିକି ଟ୍ୟୁସନ୍ ଯିବା ପାଇଁ। ଠିକ ଜାଭିଅର ସ୍କୁଲ ବି ଖୋଲି ହେଇଛି ଦେଖନ୍ତୁ। ଏଇଟା ହେଲା ଆମର ଇନ୍ଦିରା ଗାନ୍ଧୀ ହୋମେନ୍ସ କଲେଜ। ଫ୍ରେଣ୍ଡସ୍, ଆଜି ଆମର ସେ ନେଉଳିପୁର ପ୍ଲାନିଂଟା କ୍ୟାନସଲ୍ ହେଇଯାଇଛି, ଆଉ ତେଣୁକରି ଲେଟ୍ ହେଲାଣି। ସେ ସିବିକି ବି କହୁଛି ଲେଟ୍ ହେଲାଣି ଯିବାନି, ତେଣୁ କରିକି ଚାଲନ୍ତୁ। ଆଜି ଆମେ ଯାଜପୁର ଗୋଟେ ବି ଲୋକାଲ ଭିତରେ ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖାଉଛି, ଆଉ ଲୋକାଲ ଭିତରେ ଆମର ଏଠି ଅଛି 10-15 କିଲୋମିଟର ଭିତରେ ଜୋକଡ଼ିଆ, ଆଉ ଜୋକଡ଼ିଆ ଟିକେ ଚାଲନ୍ତୁ ଯିବା। ଆଜି ବି ଫାଷ୍ଟରେ ଏମିତି ବି ଗୋପ୍ରୋ 12 ଆଜି ଓପନିଂ, ଆଉ ଆମେ ପିକ୍ଚର କ୍ୱାଲିଟି କ୍ଲାରିଟି ସବୁ ଚେକ୍ କରିବା ପାଇଁ ଆଜି ଆଗେ ଚାଲନ୍ତୁ ଆମେ ପଳେଇବା ଏଠିକି ଜୋକଡ଼ିଆ। ଜୋକଡ଼ିଆରେ ଆଜି ସବୁ ଚେକ୍ ଚାକ୍ କରିକି କାଲି ଫାଇନାଲି ଭାବିଛି ବାହାରିବି ନେଉଳପୁର, ତେଣୁ କରିକି ଏବେ ଚାଲନ୍ତୁ ଜୋକଡ଼ିଆ ଯିବା। ଆଉ ଜୋକଡ଼ିଆରେ ଆପଣଙ୍କୁ ଗୋପ୍ରୋର କ୍ୱାଲିଟି ଦେଖାଉଛି କେମିତି କ'ଣ, ଭ୍ୟୁ ବଗେରା ନେଉଛି କେମିତି, କ୍ୟାମେରା କ୍ୱାଲିଟି କେମିତି। ଆଉ ଚାଲନ୍ତୁ ଏବେ ଯିବା ଆଗେ ଜୋକଡ଼ିଆ। ଜୋକଡ଼ିଆରେ ମୁଁ ଆପଣଙ୍କୁ ପ୍ରିପେୟାରଲି ଦେଖାଇବି। ଏଇଟା ଗଲାବେଳେ ଦେଖନ୍ତୁ ଏ ଦୁଇ ସାଇଡ଼୍ରେ ଦୁଇଟା ଦଖଲ ଚୁପଚାପ ଛୋଟ ସଥିରେ। ଆପଣମାନେ ଦେଖିପାରୁଥିବେ ଏଇ ଜଙ୍ଗଲଟା, ଏଇ ଜଙ୍ଗଲରେ ମୁଁ ମୋ ୟୁଟ୍ୟୁବରେ ଯାଇକି ରିଲ୍ସରେ ଚେକ୍ କରିବି ମୁଁ କେତେଟା ରିଲ୍ସ ଏଇ ଜଙ୍ଗଲରେ କରୁଛି। ଗଙ୍ଗା ଯିବା ରାସ୍ତାରେ କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଇଟା କି ଜାଗା ପଙ୍ଗା ଗଲାବେଳେ ଦେଖନ୍ତୁ, ରାଇଡ଼ରେ ଗଲାବେଳେ ଏଇଭଳିଆ ସବୁ ରାସ୍ତା କ୍ରସ୍ କରିବାକୁ ପଡ଼ୁଛି। ୱାଓ ଦେଖନ୍ତୁ ଆପଣମାନେ, ଏମିତି ଜାଗା ଯାଜପୁରରେ ଅଛି ବୋଲି ଆପଣ କେବେ ବି ଭାବିନଥିବେ। ଆଗରେ ଗୋଟେ ବଡ଼ ଖାଲଟରେ ଏଠି କେମିତି ଯିବାରେ, ଏଠି ତ ଯାଇ ହେବନି। ଆରେ ଭାଇ ଫ୍ରେଣ୍ଡ, ସେପଟେ ରାସ୍ତାଟା ତ ଆପଣ ଦେଖିଲେ ପୁରା ଗାଢ ହେଇଯାଇଛି, ପାଣି ଚାଲିଛି, ତେଣୁକରି ଚାଲନ୍ତୁ ଆଉ ଗୋଟେ ଅଲଗା ରାସ୍ତାରେ ଯିବାକୁ ଆମକୁ ପଡ଼ିବ। ସେପଟ ରାସ୍ତା ବୁଲେଇକି ମାନେ ଅଲଗା ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ମୁଁ ଆପଣଙ୍କ ଆଗକୁ ଦେଖାଉଛି କ'ଣ କ'ଣ ହେଲା କ'ଣ କ'ଣ ନାହିଁ। ଚାଲନ୍ତୁ ଆଜି ଆମ ଗୋପ୍ରୋ 12କୁ ଚେକ୍ କରିବା ପାଇଁ ଯାଉଛୁ ଆମେ ଜୋକଡ଼ିଆ। ଜଣାପଡ଼ିବ କେତେ କ୍ୱାଲିଟି ଅଛି ଗୋପ୍ରୋ 12ର, ଆଉ ୟାର ତ ପ୍ରାଇସ୍ ଆପଣମାନେ ଜାଣିଥିବେ। ଗୋପ୍ରୋ 12ର ପ୍ରାଇସ୍ ପୁରା ବଜେଟ୍ ବାହାରେ, ବଜେଟ୍ ହିଲ୍ ଜାଗା ଭାଇ। ଚାଲନ୍ତୁ ଯିବା, ଯଦି କ୍ୟାମେରାର କ୍ୱାଲିଟି ଭଲ ଆସିଲା ନା ପଇସା ଉଠିଯିବ ଭାଇ, କିଛି ନାହିଁ। ଫ୍ରେଣ୍ଡସ୍, ଏଇଟା ଏଇପଟେ ଆମେ ଏବେ ଦେଇକି ଯିବା, ଏଇଟା ହାଟଟା ଆପଣମାନେ ଦେଖୁଥିବେ, ଏଇଟା ପହଙ୍ଗା ହାଟ ନା, ପହଙ୍ଗା ହାଟ ଆପଣମାନେ ଦେଖନ୍ତୁ। ଏବେ ତ ସବୁ ପଳେଇଲାଣି, ଏଠି ଖଟି ଚାଲିଛି ମୁଁ ସେମାନଙ୍କର ପହଙ୍ଗା ହାଟ। ପହଙ୍ଗା ଏପଟରୁ ଆମେ ଗାଁ ଭିତରେ ଦେଇକି ଯାଇକି ବାହାରିବା ଜୋକଡ଼ିଆ, ପୁରା ଗାଁ
ପହଙ୍ଗା ପହଞ୍ଚିଗଲି ଏଇଠୁ ବିକି ରାଇଟ୍ ସାଇଡ଼୍ ତ ପହଙ୍ଗା ପହଞ୍ଚିଗଲି ଏଇଠୁ ଆମେ ରାଇଟ୍ ସାଇଡ଼୍ ଏବେ ଯିବା ଏଇଟା ହେଲା ପହଙ୍ଗାର ମାନେ ଗାଁ ଏଇଟା ପହଙ୍ଗା ଗାଁଟା ସେଠୁ ଆସିକି ଏଠି ପର୍ଯ୍ୟନ୍ତ ଅଛି ବହୁତ ବଡ଼ ଗାଁଟା ଦେଖିପାରୁଥିବେ ଏଠିକାର ଭିୟୁ ପଏଣ୍ଟ କେତେ ବଢ଼ିଆ ରାସ୍ତା ହେଇଛି ଦୁଇ ସାଇଡ଼୍ରେ ପୁରା ଗଛ ଏଠି ଫଟୋ କ୍ଲିକ୍ କରିବେ DSLR ମସ୍ତ ଆସିବ ଫ୍ରେଣ୍ଡ ମସ୍ତ ଚାଲନ୍ତୁ ଯିବା ଆମେ ଜଲ୍ଦି ଜଲ୍ଦି ଆପଣମାନେ ଦେଖିପାରୁଥିବେ ମୁଁ ଝୁକୁଡ଼ିଆ ପାଖାପାଖି ପହଞ୍ଚିଗଲିଣି ଆମ ନଦୀ ପାଖକୁ ନଈ ପାଖକୁ ଯିବା ପାଇଁ ସେପଟେ ରାସ୍ତାରେ ଯିବାକୁ ପଡ଼ିବ ତେଣୁ କରିକି ଚାଲନ୍ତୁ ସରି ଆପଣଙ୍କର ଝୁକୁଡ଼ିଆ ପାଖାପାଖି ମୁଁ ପହଞ୍ଚିଗଲିଣି ଆଉ ଏଇଠୁ ଲାଗିବ ଆପଣଙ୍କୁ ପାଞ୍ଚ ମିନିଟ୍ ଭିତରେ ମୁଁ ଝୁକୁଡ଼ିଆ ପହଞ୍ଚି ଯାଇଥିବି ଆପଣମାନେ ଦେଖନ୍ତୁ ସେଇଗଲା ଝୁକୁଡ଼ିଆ ୱେଲକମ୍ ଟୁ ଝୁକୁଡ଼ିଆ ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତୁ ଏଇଟା ଆପଣ ଝୁକୁଡ଼ିଆ ପୋଲଟା ବ୍ରିଜ୍ଟା ମୁଁ ଏଠି ଆପଣମାନଙ୍କୁ କିଛି ଦେଖାଉଛି ଗାଡ଼ି ସ୍ଲୋ କରିକି ଦେଖନ୍ତୁ ଏଇଟା ହେଲା ଆପଣ ଝୁକୁଡ଼ିଆ କେତେ ପାଣି ଭାଇ ଏଇଠି ତ ଆମର ହୋଲିରେ ଦୁଇଟି ଯେତେବେଳେ ପିଲା ଆସିବେ ଗାଧେଇବା ପାଇଁ ସେ ଗୋଟେ ପ୍ରତ୍ୟେକ ବର୍ଷ ହୋଲିରେ ଗୋଟେ ଗୋଟେ ମରିଯାଆନ୍ତି ଡୁବିଯାଆନ୍ତି କୁହନ୍ତି ଦୁଃଖର ବିଷୟ ବହୁତ ପାଣି ଆଉ ବହୁତ ଗଭୀର ଅଛି ତାହେଲେ ଗାଧେଇଲା ମାନେ ହିଁ ବିପଦ ପାଣି ନେଇଯିବ ଏଇଟା ବ୍ରିଜ୍ ଜମାନାର ପୋଲ ମୁଁ ତା ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଚାଲନ୍ତୁ ଏଇଟା ହେଲା ଆପଣଙ୍କର ଝୁକୁଡ଼ିଆ ପୋଲ ଆଉ ଚାଲନ୍ତୁ ଏବେ ଯିବା ସେପଟକୁ ବହୁତ ପୁରୁଣା ପୋଲ ଫ୍ରେଣ୍ଡସ୍ ଏବେ ଆମେ ଚାଲନ୍ତୁ ବ୍ରିଟିଶ ଜମାନା ପୋଲ ପାଖକୁ ଆପଣ ଯେଉଁଟା ଦୂରରୁ ଦେଖାଇଲି ସେଇଠିକି ଯିବା କାରଣ ସେଇଟା ତ ଦୀର୍ଘ କେତେ ବର୍ଷ ହେବ ମୁଁ ତ ଜାଣିନି ଆଉ ବହୁତ ବହୁତ ବର୍ଷ 100 ବର୍ଷ 150 ବର୍ଷ ତଳର ପୋଲ ଦେଖନ୍ତୁ ଏଇଟା ଗାଁ ଏପଟେ ରହିଲା ଆପଣଙ୍କର ଆଉ ଏପଟେ ରହିଲା ଏପଟେ ନଈ ଆଉ ବର୍ଷା ପାଣି ହେଲେ ନଈ ବଢି ହେଇଯାଏ ଝୁକୁଡ଼ିଆ ନଈ ବହୁତ କଷ୍ଟରେ ଲୋକମାନେ ଏଠି ଚଳନ୍ତି ଗାଁ ଏରିଆ ଆପଣମାନେ ଦେଖିପାରୁଥିବେ ଆଉ ଗାଁ ଏରିଆରେ ଯେଉଁ ଶାନ୍ତି ୱାଓ ଦେଖନ୍ତୁ ପାଣି କେମିତି ଆସୁଛି ଫ୍ରେଣ୍ଡସ୍ ଚାଲନ୍ତୁ ମୁଁ ପାଖରେ ଯାଇକି ଆପଣ ତାଙ୍କ ପାଖରେ ଦେଖାଉଛି ଫାଇନାଲି ଏବେ ଆମେ ବ୍ରିଟିଶ ଅମଳ ପୋଲ ପାଖରେ ପହଞ୍ଚି ଯାଇଛୁ ଆପଣମାନଙ୍କୁ ଦେଖାଉଛି ଏଠି ତ ଗାଡ଼ି ନେଇକି ଯିବାକୁ ଡର ଲାଗିବ ଫ୍ରେଣ୍ଡସ୍ ଏବେ ମୁଁ ବ୍ରିଟିଶ ଅମଳର ପୋଲ ପାଖରେ ପହଞ୍ଚିଗଲି ଆପଣ ଦେଖନ୍ତୁ ଇଏ ମୋ ସାଙ୍ଗ ଆଉ ଦେଖନ୍ତୁ କେତେ ଭାଇ ପାଣିରେ ଭାଇ ହଁ ଦେଖନ୍ତୁ ଏଇଟା ହେଲା ଆପଣଙ୍କର ବ୍ରିଟିଶ ଅମଳ ପୋଲ 150-150 ବର୍ଷର ହେଲାଣି ଏ ପୋଲ ଆଉ ଏଇପଟେ ଲୋକଙ୍କର ଗାଁ ଲୋକ ଏଇପଟେ ସର୍ଟରେ ଯିବା ଆସିବା କରନ୍ତି ଏପଟକୁ ଆସିବା ପାଇଁ ବଟ୍ ଏଇଟା ଆସିବା ବହୁତ ବିପଦ ଦେଖନ୍ତୁ ଆପଣ କେମିତି ଏସବୁ ଇଏ ହେଇଯାଇଛି ହୋଲ୍ ମୋଲ୍ ହେଇଗଲାଣି ଭାଙ୍ଗିଯିବ ଭାଇ ବ୍ରିଜ୍ ଉପରେ ଥିଲେ ବ୍ରିଜ୍ ଥରୁଛି ଦେଖନ୍ତୁ ଏଠି କେମିତି ଗାଡ଼ି ଆସୁଛି ଆମେ ତାକୁ ସାଇଡ଼୍ ଦେଇଦେବା ଆଗେ ସେ ଯାଇସାରୁ ତାପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଦେଖିଲେ ତ ଆପଣ ଫ୍ରେଣ୍ଡସ୍ କେମିତି ଗାଡ଼ି ଏଠି ଯିବା ଆସିବା ଚାଲିଛି ଆଉ ବ୍ରିଟିଶ ଅମଳର ପୋଲ କେତେ ପାଣି ଏଠି କେତେ ଲୋକଙ୍କର ଯିବା ଆସିବା ଚାଲିଛି ଏଠି ଲୋକ ବି ଗାଧୋଉଛନ୍ତି ମଝିରେ ଏଠି କୁମ୍ଭୀର ବି ବାହାରିଥିଲା ଏବେ ଆଉ କୁମ୍ଭୀର ମୁମ୍ଭୀର ନାହାନ୍ତି କିନ୍ତୁ ଡର ରହୁଛି ଫୁଲ ଉପରେ ବହୁତ ଲୋକ କେମିତି ଜୀବନକୁ ବାଜି ଲଗେଇକି ଯାଉଛନ୍ତି ଫୁଲ ଉପରେ ବ୍ରିଟିଶ ଅମଳ ପୋଲରେ ଯଦି ଆମେ ଖସିଯିବା କ'ଣ ହବ ଏଇଠି ଫ୍ରେଣ୍ଡ ମାଛ ଧରାଯାଏ ମାଛ ଏଠି ଧରାଯାଏ ଏଇ ଯେଉଁ ଲୋକାଲରେ ଯେଉଁ ମାଛ ମାନେ ମାଛ ଧରାଳି ମାନେ
ସେମାନେ ଆସିକି ଏଠି ମାଛ ଧରନ୍ତି ଏଠୁ ଖସିକି ଯାଇକି ତଳକୁ ଯାଇକି ନା ମୁଁ ତଳକୁ ଯିବିନି ଆମ ନେମି ଭାଇ ବୁଢ଼ୀ ବୁଢ଼ା ଯିବିରେ ଖସିକି ଯାଇକି ଏଠି ଜାଲ ପକେଇ ମାଛ ଧରନ୍ତି ଦେଖିଲେ ତ ଆପଣମାନେ ଆଉ ଚାଲନ୍ତୁ ଏବେ ଆମେ ଯିବା ଫ୍ରେଣ୍ଡସ୍ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଗୋପ୍ରୋ 12 କ୍ୟାମେରାର କ୍ୱାଲିଟି କେମିତି ଆପଣମାନେ ମୋତେ କହିବେ ନିହାତି ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଲେଟ୍ସ ଗୋ ବାହାରିଲୁ ଚାଲନ୍ତୁ ଯିବା ଏବେ ଘରକୁ ଫ୍ରେଣ୍ଡସ୍ ଏଇ ହେଉଛି ଆମ ଯାଜପୁରର ଜୋକୁଡ଼ିଆ ପୋଲ ଆଉ ଆପଣମାନେ ଦେଖିଲେ ଜୋକୁଡ଼ିଆ ପୋଲକୁ ଆଜି ଗୋଟେ ଜିନିଷ ଆପଣ ଦେଖିବାକୁ କହିବି ଦେଖନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତୁ ଏଇଠି ହିଁ ମାଛ ଧରିକି ଏଇଠି ମାଛ ବେପାରୀମାନେ କେମିତି ବିକ୍ରି କରୁଛନ୍ତି ଆଉ ଦେଖନ୍ତୁ ଏଇ ନଈର ଜୋକୁଡ଼ିଆ ନଈର ମାଛ ରେ କି ମାଛ ମଜା ଚୁନା ମୌରାଳୀ ପୋଳା ବାଳିଆ ସବୁ ମିଶା ଓହୋ ଜରିଆ ସବୁ ଜାଣି ଏଇଟା କି ମାଛ ବାଳିଆ ବା ଓହୋ ବାଳିଆ ସବୁ ଭଲ ମାଛ ଫ୍ରେଶ ମାଛ ଠିକ ଅଛି ଫ୍ରେଣ୍ଡସ୍ ଆପଣମାନେ ଦେଖିଲେ ତ ଏଠି ମାଛ ଧରାଳିମାନେ କିନ୍ତୁ ମାଛ ବି ବିକ୍ରି କରୁଛନ୍ତି ଆଉ ଏଠି ପୁରା ଫ୍ରେଶ୍ ମାଛ ହିଁ ଆପଣ ପାଇବେ ଆଉ ଧରିଲେ ଆଣିକି ସାଙ୍ଗେ ସାଙ୍ଗେ ବିକ୍ରି କଲେ ଆଉ ଚାଲନ୍ତୁ ଯିବା ଆପଣ ଯିବା ନା ଜଲ୍ଦି ଆଗରେ ଚାଲ ପରିଶ୍ରମ କରୁ ହେଲେ ଏଠି ଗାଁ ମଝିରେ କେଉଁଠି ପରିଶ୍ରମ କରୁ ଗାଁ ମଝିରେ ସେୟା ହୁଏ ରେ ଆପଣମାନେ ତ ଦେଖିଲେ ତାହେଲେ ଜୋକୁଡ଼ିଆରେ ସେଇଠି ମାଛ ଧରୁଛନ୍ତି ଆଉ ମାଛ ବିକ୍ରି କରୁଛନ୍ତି ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଛୋଟ ପିଲାମାନେ ତାଙ୍କର ଖେଳାଖେଳି କାର୍ଯ୍ୟକ୍ରମ ଚାଲିଛନ୍ତି କ୍ରିକେଟ୍ ଖେଳ ଚାଲିଛି ଦେଖନ୍ତୁ ଏଇ ଭିୟୁଟା କେମିତି ଆପଣମାନଙ୍କୁ ଲାଗୁଛି